ରାଜ୍ୟର ଅପ୍ରତିଦ୍ୱନ୍ଦ୍ୱୀ ରାଜନେତା ତଥା କ୍ରମାନ୍ୱୟରେ ପାଞ୍ଚ ଥର ନିମନ୍ତେ ଗାଦିନାସୀନ ହୋଇଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 76 ବର୍ଷରେ ପଦାର୍ପଣ କରିଛନ୍ତି। ତେବେ ଚଳିତ ବର୍ଷ କରୋନା ମହାମାରୀ ସମୟରେ ରାଜ୍ୟବାସୀ ଦୁର୍ଦ୍ଦଶା, ଭୟ ଓ ଆଶଙ୍କାରେ ଏଯାବତ୍ କାଳାତିପାତ କରୁଥିବାରୁ ନବୀନ ତାଙ୍କର ଜନ୍ମଦିନ ପାଳନ କରୁନାହାନ୍ତି। ଅତୀତରେ ମଧ୍ୟ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସେ ତାଙ୍କର ଜନ୍ମଦିନ ପାଳନ କରିନାହାନ୍ତି। କୋଟି କୋଟି ଓଡ଼ିଆଙ୍କ ହୃଦୟରେ ଚିର ଜାଜ୍ୱଲ୍ୟମାନ ଏଇ ମହାନାୟକ ଜଣଙ୍କ ଓଡ଼ିଶାବାସୀଙ୍କ ଲାଗି କେବଳ ମୁଖ୍ୟମନ୍ତ୍ରୀ ବା ନେତା ନୁହନ୍ତି, ବରଂ ପ୍ରତିଟି ଓଡ଼ିଆ ପରିବାରର ଜଣେ ସଦସ୍ୟ। 1946 ଅକ୍ଟୋବର ମାସ 16 ତାରିଖ ଦିନ ଓଡ଼ିଶାର କିମ୍ବଦନ୍ତୀ ପୁରୁଷ ଦିବଂଗତ ବିଜୁ ପଟ୍ଟନାୟକ ଏବଂ ଜ୍ଞାନ ପଟ୍ଟନାୟକଙ୍କ କୋଳମଣ୍ଡନ କରି ଦୁନିଆର ଆଲୋକ ଦେଖିଥିବା ନବୀନ ବାବୁଙ୍କ ପ୍ରାକ୍ ଜୀବନ ଓଡ଼ିଶା ବାହାରେ ବିତିଥିଲେ ବି ଓଡ଼ିଶା ସବୁ ସମୟରେ ତାଙ୍କୁ ଆକର୍ଷିତ କରିଛି, ଯେଉଁଥିପାଇଁ ପିତାଙ୍କ ମୃତ୍ୟୁ ପରେ ସେ ଓଡ଼ିଶାବାସୀଙ୍କ ଭଲ ପାଇବାକୁ ପାଥେୟ କରି ରାଜ୍ୟବାସୀଙ୍କ ସେବାରେ ନିଜକୁ ସମର୍ପିତ କରିଦେଇଥିଲେ। ବିଜୁବାବୁଙ୍କ ସୁପୁତ୍ର ଭାବେ ରାଜନୀତିରେ ପ୍ରବେଶ କରିଥିଲେ ବି ସେ ନିଜକୁ ଜଣେ ଧୂରିଣ ରାଜନୀତିଜ୍ଞ ଭାବେ ପ୍ରତିଷ୍ଠିତ କରିପାରିଛନ୍ତି। ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଅଧୀନସ୍ଥ କିରୋରିମଲ କଲେଜରୁ ନିଜର ସ୍ନାତକ ଉପାଧି ହାସଲ କରିଥିବା ଏହି ନମ୍ର, ଭଦ୍ର ତଥା ବିନୟୀ ରାଜନୀତିଜ୍ଞ ଜଣକ ଭାରତୀୟ ସାରସ୍ୱତ ଜଗତରେ ଜଣେ ସୁଲେଖକ ଭାବେ ନିଜର ପ୍ରତିଷ୍ଠା ଜାହିର କରିପାରିଛନ୍ତି। ଭାରତର ମୌଳିକ ସମାଜ, ସଂସ୍କୃତି ଓ ସୃଜନକୁ ବିଶ୍ୱ ସମ୍ମୁଖରେ ମହାନ କରି ପ୍ରଚାର କରିବାରେ ତାଙ୍କର ଅବଦାନ ସାରସ୍ୱତ ପ୍ରତିଭାର ଯେତେ ପ୍ରଶଂସା କଲେ ବି କମ୍ ହେବ। ଭାରତୀୟ ରାଜନୀତିରେ ନବୀନ ଜଣେ ନିଆରା ବ୍ୟକ୍ତିତ୍ୱ। ବ୍ୟକ୍ତିଗତ ସମାଲୋଚନା ଓ ଆଲୋଚନା ତାଙ୍କୁ ଆଦୌ ବିଚଳିତ କରିପାରେ ନା, କି କୌଣସି ଜଟିଳ ପରିସ୍ଥିତିରେ ବି ବିବ୍ରତ ହୋଇପଡ଼ିବା ତାଙ୍କୁ କେହି କେବେ ଦେଖିନାହିଁ। ଓଡ଼ିଶାର ରାଜନୀତି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଥିବାବେଳେ ନବୀନ ବାବୁଙ୍କର ଆବିର୍ଭାବ ହୁଏ ରାଜ୍ୟ ରାଜନୀତିରେ। 1997 ଡିସେମ୍ବର ମାସ 26 ତାରିଖ ଦିନ ସେ ପ୍ରତିଷ୍ଠା କରନ୍ତି ପିତାଙ୍କ ନାମରେ ନାମିତ ବିଜୁ ଜନତା ଦଳ ଓ ଏଯାବତ୍ ନିରଙ୍କୁଶ ଭାବେ ଏହି ଦଳକୁ ସେ ନେତୃତ୍ୱ ପ୍ରଦାନ କରିଆସୁଛନ୍ତି। ଭାରତରେ ଅନେକ ରାଜନୈତିକ ଦଳ ରହିଥିଲେ ବି ବିଜୁ ଜନତା ଦଳ ତାର ଏକ ସ୍ୱତନ୍ତ୍ର ପରିଚୟ ତିଆରି କରିପାରିଛି। ବିରୋଧୀଙ୍କ ସମାଲୋଚନା ନବୀନଙ୍କୁ କେବେ ବିବ୍ରତ କରିନି। ରାଜ୍ୟବାସୀଙ୍କ ସୁଖ ଦୁଃଖରେ ସାମିଲ ହୋଇ ପିତାଙ୍କ ଆଦର୍ଶକୁ ପାଥେୟ କରି ସେ ତିଆରି କରିଛନ୍ତି ରାଜ୍ୟ ଲାଗି ବିକାଶର ଏକ ନୂଆ ରାସ୍ତା। 1997 ପୂର୍ବର ଓଡ଼ିଶା ଏବଂ ଆଜିର ଓଡ଼ିଶା ଭିତରେ ଆକାଶ ପାତାଳ ଫରକ। ଗାଁ ଗହଳିକୁ ରାସ୍ତାଘାଟର ଚିତ୍ର ବଦଳିଛି। ରାଜ୍ୟରେ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ପରି ଅତ୍ୟାବଶ୍ୟକ ସମସ୍ୟାଗୁଡ଼ିକ ଲାଗି ସେ ନେଇଥିବା ବିଭିନ୍ନ ପଦକ୍ଷେପ ବଦଳାଇ ଦେଇପାରିଛି ଲୋକଙ୍କ ଜୀବନଧାରଣର ମାନ। ବିଶେଷ କରି ପଞ୍ଚାୟତିରାଜ ବ୍ୟବସ୍ଥାକୁ ଶକ୍ତିଶାଳୀ କରି ଲୋକଙ୍କୁ ବିକାଶ ପ୍ରକ୍ରିୟାରେ ସାମିଲ କରିବା ଲାଗି ନବୀନ ବାବୁ ସବୁବେଳେ ଗୁରୁତ୍ୱ ଦେଇଆସିଛନ୍ତି। ଆଦିବାସୀ ଓ ଦଳିତ ଭାଇ ଭଉଣୀମାନଙ୍କୁ ବିକାଶ ଧାରାରେ ସାମିଲ କରିବା ଲାଗି ସେ ବହୁବିଧ ପଦକ୍ଷେପ ନେଇଛନ୍ତି। ରାଜ୍ୟରେ ଶିଳ୍ପର ପ୍ରସାର ହୋଇଛି। ସୂଚନା ଓ ପ୍ରଯୁକ୍ତି କ୍ଷେତ୍ର ପ୍ରତି ବିଶେଷ ଧ୍ୟାନ ଦିଆଯିବା ଦ୍ୱାରା ବିଭିନ୍ନ କ୍ଷେତ୍ରରୁ ଦୁର୍ନୀତି ହ୍ରାସ ପାଉଥିବା ଲକ୍ଷ୍ୟ କରାଯାଉଛି ଓ ଶାସନରେ ସ୍ୱଚ୍ଛତା ଆସିଛି। 2019 ଗାନ୍ଧୀ ଜୟନ୍ତୀରେ ସେ ଆରମ୍ଭ କରିଥିବା ମୋ ସରକାର ଯୋଜନା ଲୋକମାନଙ୍କର ଅନେକ ହିତ ସାଧନ କରିଛି। ଲୋକମାନେ ନିଜର କାମ ପାଇଁ ସରକାରୀ ଅଫିସକୁ ଆସିଲେ କର୍ମଚାରୀମାନେ ସେମାନଙ୍କ ପ୍ରତି ସମ୍ମାନ ଓ ସମ୍ବେଦନା ପ୍ରଦର୍ଶନ କରିବା ଉଚିତ ବୋଲି ନବୀନ ସବୁବେଳେ କହିଆସିଛନ୍ତି। ସରକାର ହେଉଛି ଲୋକମାନଙ୍କର, ଏହି ଅନୁଭବ ଲୋକମାନଙ୍କୁ ପ୍ରଦାନ କରିବାରେ ନବୀନ ସଫଳ ହୋଇଛନ୍ତି। ସେହିପରି ଦୁର୍ନୀତି ହଟାଇ ଟ୍ରାନ୍ସପାରେନ୍ସି, ସ୍ୱଚ୍ଛତା, ଟିମ୍ ୱାର୍କ, ସହଯୋଗ, ଟେକ୍ନୋଲୋଜି, ପ୍ରଯୁକ୍ତିବିଦ୍ୟା, ଟାଇମ୍, ସମୟ ଓ ଟ୍ରାନ୍ସଫର୍ମେସନ୍ ବା ସଂସ୍କାର
ଉପରେ ସର୍ବାଧିକ ଗୁରୁତ୍ୱ ପ୍ରଦାନ କରି ଓଡ଼ିଶା ଶାସନକୁ ଅଧିକ ଲୋକାଭିମୁଖୀ କରିବା ପାଇଁ ସେ ଆରମ୍ଭ କରିଥିବା 5T ଯୋଜନା ଏବେ ସମଗ୍ର ବିଶ୍ୱର ଦୃଷ୍ଟି ଆକର୍ଷଣ କରିପାରିଛି। ନାଲି ଫିତା ତଳେ ଯେପରି କୌଣସି କାର୍ଯ୍ୟ ପଡ଼ି ନ ରହେ, କୌଣସି ଯୋଜନା ଘୋଷଣା ହେବା ସଙ୍ଗେ ସଙ୍ଗେ ଯେପରି ଲୋକଙ୍କ ନିକଟକୁ ତାର ସୁବିଧା ପହଞ୍ଚିପାରେ, ସେ କ୍ଷେତ୍ରରେ 5T ଉଲ୍ଲେଖନୀୟ ପ୍ରୟାସ କରି ଆସୁଛି। ଏହା ଜରିଆରେ ପ୍ରଶାସନକୁ ଅଧିକ କ୍ରିୟାଶୀଳ କରାଯାଇଛି। ଚଳିତ ମହାମାରୀ ସମୟରେ ମଧ୍ୟ ନବୀନ ବାବୁଙ୍କର ସ୍ୱାସ୍ଥ୍ୟ ପରିଚାଳନା ସମଗ୍ର ଦେଶର ଦୃଷ୍ଟି ଆକର୍ଷଣ କରିଛି। ବିଭିନ୍ନ ରାଜନୈତିକ ହଟ୍ଟଚମଟ ଭିତରେ ନବୀନ ବାବୁଙ୍କ ଲାଗି ଜନସ୍ୱାର୍ଥ ସଦାସର୍ବଦା ପ୍ରାଥମିକତା ହୋଇ ରହିଛି। ସେଇଥିପାଇଁ ସେ ହୋଇଛନ୍ତି ଅପ୍ରତିଦ୍ୱନ୍ଦ୍ୱୀ। ଦୀର୍ଘ 24 ବର୍ଷ ଭିତରେ ତାଙ୍କର ସମକକ୍ଷ ଜଣେ ନେତା ଏଯାବତ୍ ଓଡ଼ିଶାର ଆବିର୍ଭାବ ହୋଇପାରିନାହାନ୍ତି କି ଏମିତି ଏକ ନେତା ତିଆରି କରିବାକୁ ଓଡ଼ିଶାବାସୀ ବୋଧହୁଏ ଆବଶ୍ୟକତା ମଣିନାହାନ୍ତି, ଯାହା ପ୍ରମାଣ କରେ ନବୀନଙ୍କର ଲୋକପ୍ରିୟତା। ସାରା ଭାରତବର୍ଷରେ ଜଣେ ନିର୍ବିବାଦୀୟ ରାଜନେତା ଭାବେ ନବୀନ ସମସ୍ତଙ୍କର ଦ୍ୱାରା ସ୍ୱୀକୃତ। ତାଙ୍କ ନିକଟରେ ଲୋକଙ୍କ ସ୍ୱାର୍ଥ ସର୍ବଦା ପ୍ରାଥମିକତା ପାଉଥିବା ବେଳେ ବିଭିନ୍ନ ପ୍ରସଙ୍ଗରେ ତାଙ୍କର ନିର୍ଭୀକ ମତ ରାଜନୈତିକ ବିଶେଷଜ୍ଞମାନଙ୍କୁ ପ୍ରଭାବିତ କରିଛି। ବିଭିନ୍ନ ସମୟରେ ବିଭିନ୍ନ ଗଣମାଧ୍ୟମର ସର୍ଭେରେ ତାଙ୍କୁ ଲୋକପ୍ରିୟତାର ଶୀର୍ଷସ୍ଥାନ ମିଳିଥିବା ବେଳେ ଦେଶର ସବୁ ରାଜନୈତିକ ଦଳର ତୁଙ୍ଗ ନେତାମାନେ ତାଙ୍କର ନିକଟତମ ହେବାକୁ ପ୍ରୟାସ କରିଥାନ୍ତି। ବିଜେପି ସହିତ ବିଜେଡ଼ିର ମତପାର୍ଥକ୍ୟ ରହିଥିଲେ ବି ବିଜେପିର କେନ୍ଦ୍ରୀୟ ନେତୃତ୍ୱ ନବୀନଙ୍କ ଭାବମୂର୍ତ୍ତିରେ ପ୍ରଭାବିତ ହୋଇ ତାଙ୍କୁ ବିଭିନ୍ନ ସମୟରେ ପ୍ରଶଂସା କରିଆସୁଛନ୍ତି। ନବୀନଙ୍କ ଭିତରେ ଲୁଚି ରହିଥିବା ଜଣେ କଳାକାର ସବୁ ସମୟରେ ଆତ୍ମପ୍ରକାଶ କରିବାକୁ ସୁଯୋଗ ଖୋଜିଛି ଆଉ ଖୋଜୁଛି। ବ୍ୟକ୍ତିଗତ ଜୀବନରେ ଜଣେ ସୁଲେଖକ ହୋଇ ବି ରାଜନୈତିକ ଦାୟିତ୍ୱ ଭିତରେ ସେ ଏମିତି ହଜିଯାଇଛନ୍ତି ଯେ ନିଜର ଏହି ପ୍ରତିଭାର ବିକାଶ ଲାଗି ଏବେ ଆଉ ସମୟ ଦେବା ତାଙ୍କ ପକ୍ଷରେ ସମ୍ଭବ ହେଉନି। ଏ ସେକେଣ୍ଡ ପାରାଡାଇଜ୍, ଏ ଡେଜର୍ଟ କିଙ୍ଗଡମ୍, ଦ ଗାର୍ଡ଼ନ୍ ଅଫ୍ ଲାଇଫ୍ ପରି କେତେକ ବହୁଳ ଲୋକପ୍ରିୟ ପୁସ୍ତକର ସ୍ରଷ୍ଟା ଜଣକ ବ୍ୟକ୍ତିଗତ ଜୀବନରେ ଏତେ ସରଳ, ନିରାଡ଼ମ୍ବର ଓ ବିନୟୀ ଯେ ତାହା ଜଣେ ତାଙ୍କ ସହ ମିଶିଲା ପରେ ହିଁ ଅନୁଭବ କରିପାରିବ। ମହାପ୍ରଭୁ ଜଗନ୍ନାଥଙ୍କର ଅନନ୍ୟ ଭକ୍ତ ଏହି ବିନୟୀ ରାଜନୀତିଜ୍ଞ ଜଣକ ନିରାମୟ ଜୀବନ ବଞ୍ଚିବା ସହିତ ଦୀର୍ଘାୟୁ ହୁଅନ୍ତୁ, ତାଙ୍କର ଚଲାପଥ କୁସୁମିତ ହେଉ, ଏତିକି କାମନା।